ଆମର ଦୁନିଆର ସବୁଠୁ ବଡ଼ ଆଇଲ୍ୟାଣ୍ଡ ଯାହାକି ଗୋଟେ ଆଇଲ୍ୟାଣ୍ଡ ସେ ଜଙ୍ଗଲ ଗୋଟେ ଯାହାକି ଦୁନିଆର ସବୁଠୁ ବଡ଼ ଜଙ୍ଗଲ ଆଜି ଯାହାକି ମୁଁ ଏଠି ରାତି କାଟିବା ପାଇଁ ଯାଉଛି ଆଉ ଆପଣ ବିଲ୍ଗାରକୁ ଦେଖିଲେ ତାଙ୍କର ମୁଁ କିଛି ଅଧିକା ଆଉ ଖତରନାକ କରିବା ପାଇଁ ଯାଉଛି ଦେଖାଯାଉ ଏଇ ପାହାଡ଼ରେ ମୁଁ ଆଜି କେମିତି ଦିନ କାଟୁଛି ଚାଲୁ ଦେଖିବା ଆପଣ ଦେଖୁଥିବେ କେତେ ଭରପୁର ଜଙ୍ଗଲ ଠିକ୍ ଅଛି କେତେ ଭରପୁର ଜଙ୍ଗଲ ଆଉ ଏଇ ଜଙ୍ଗଲରେ ଆଜି କେବଳ ମୁଁ ଆଉ ମୋ ସାଙ୍ଗରେ ମୋ କ୍ୟାମେରାମ୍ୟାନ୍ ସରି ମୁଁ ସତ କଥା କହିଦେଲି ସରି ଯିବା ସେ ପାହାଡ଼ର ଉପର ଶିଖାକୁ ଯିବା ସେଠି ଦେଖିବା କ'ଣ କ'ଣ ଅଛି କେମିତି ଅଛି କେଉଁ ଜଙ୍ଗଲରେ ପରିପୂର୍ଣ୍ଣ ଅଛନ୍ତି ଜଙ୍ଗଲରେ ମୋର ଏପର୍ଯ୍ୟନ୍ତ ଅଧଘଣ୍ଟା ହେଇଗଲାଣି ମୋତେ ଏଇ ଜଙ୍ଗଲରେ ବହୁତ ମଶା ହେଲିକପ୍ଟର ଭଳିଆ ମଶା ମୋର ଯିଏ 14 ବର୍ଷ ଦେଖିନି ଏ ଭଳିଆ ମଶା କାମୁଡ଼ି ପକେଇଲେଣି ଆଉ ମୁଁ ଆର୍ମିରେ ଥିଲା ବେଳେ ମୋତେ କୁହାହେଇଥିଲା ଏଇ ଯେଉଁ ପତ୍ର ଇଏ ହେଉଛି ହନୁମାନ ପତ୍ର ଏଇ ପତ୍ର ଲଗେଇଲେ ଆପଣଙ୍କ ମଶା କାମୁଡ଼ିବନି କିଛି କରିବେନି ଦେଖନ୍ତୁ ମୁଁ କେତେ ସୁନ୍ଦର ଏଇସବୁ ଜିନିଷ ଲଗେଇ ଦେଉଛି ଠିକ୍ ଅଛି ଦେଖନ୍ତୁ ମୋତେ କିଛି ହେବ ନାହିଁ କାରଣ ଏଇଟା ଲଗେଇଲେ ମଶା ଫସା ଟୋଟାଲ କାମୁଡ଼େ ନାହିଁ ପତ୍ର ହନୁମାନ ପତ୍ର ଖାଇଲେ ବି ଆପଣଙ୍କୁ ରୋଗ ବାଗ ହେବନି ଦେଖନ୍ତୁ ମୁଁ ଖାଉଛି ଏବେ ସାର୍ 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 ଏଇଟା ସାର୍ ଛାତି ପତ୍ରଟା ସାର୍ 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 ଦେଖୁଛନ୍ତି ଯେମିତି ଏଇଠି ଆମର କ୍ୟାମେରାମ୍ୟାନ ମୋତେ ମାରିବା ଉପରେ ରହିଲେଣି ମୋତେ ଆଗରୁ ବି କହୁନାହାନ୍ତି ମୁଁ ବିଛାତି ପତ୍ର ଲଗେଇ ସାରିଲିଣି ଏ ମାଲୋ ଅଁଳା ଗଛ ଯାହାକି ମୋତେ ଆଜି କିଛି ଖାଇବା ପାଇଁ ମିଳିଗଲା ରାତିରେ ଆଉ ମୋତେ ତ ଭୋକ ବି ଜୋରଦାର ମୁଁ ଚାହୁଁଛି କିଛି ମୋତେ ଖାଇବା ପାଇଁ ମିଳୁ ବୋଲି ଆସନ୍ତୁ ଦେଖିବା ଏଇ ଅଁଳା ଗଛ କଣ ଫଳିଛି ଭୋକରେ ଅଛି ମୁଁ ବହୁତ ଶସ୍ତରେ ଅଛି ଯାହାକି ଆଜି ମୁଁ ପାଣି ନ ପିଏ ମେବି ମୋତେ ଡିହାଇଡ୍ରେସନ୍ ହେଇଯାଇପାରେ ତ ମୁଁ ଯେତେବେଳେ ଆର୍ମିରେ ଥିଲି ମୁଁ ଏଇ ଜିନିଷ ବହୁତ ଭଲ ଭାବରେ ଶିଖିଥିଲି ଯଦି ଆପଣ କେବେ ଶସ ଲାଗୁଛି ଯେଉଁଠି ପାଣି ନ ମିଳୁଛି ତ ଆପଣ ଗୋଟେ କାମ ହିଁ କରିବେ ଚୁପଚାପ ଆଣ୍ଠୁ ପକେଇ ବସିଯିବେ ଆଉ ଗଙ୍ଗା ମାତା ମନେ ପକେଇବେ ଆପଣଙ୍କୁ ଯିଏ ନେ ନହେଲେ ପାଣି ଆଣିକି ଆପଣଙ୍କୁ ପିଇବା ପାଇଁ ଦେବ ଦେଖାଯାଉ ମୁଁ ଟ୍ରାଏ କରୁଛି ଏ ଜିନିଷ ହେ ଗଙ୍ଗା ମାତା ପାଣି ଦିଅ ହେ ଗଙ୍ଗା ମାତା ପାଣି ଦିଅ ଏ ଗଙ୍ଗା ମାତା ପାଣି ଦିଅ ଏ ଅନୁଳିଆ ହଁ ଧ ପାଣି ପି ଓ ମାଇ ଗଡ୍ ଦେଖୁଥିବେ ଆପଣ କେତେ ଆଶ୍ଚର୍ଯ୍ୟ ଜିନିଷ ହେଇଗଲା ଏଠି କେତେ ବଡ଼ ଆଶ୍ଚର୍ଯ୍ୟ ଜିନିଷ ଯାହାକି ମୁଁ ଆର୍ମିରେ ପଢୁଥିଲା ବେଳେ ଯେଉଁ ଜିନିଷ ମୁଁ ଟେକ୍ନିକ୍ ୟୁଜ୍ କରିଥିଲି ସେଇଟା ରିଏଲି ସେଇଟା ସମ୍ପୂର୍ଣ୍ଣ 100% ସିଓର ଯାହାକି ମୋତେ ମିଳିଯାଇଛି ମାଜା ବୋତଲରେ ପାଣି ପିଇବା ପାଇଁ ମୁଁ ଏବେ ଟେଷ୍ଟ କରୁଛି ପାଣିର ଟେଷ୍ଟ କେମିତି ଅଛି ଆପଣ ଦେଖୁଥିବେ ଆଜି ମୋତେ ନିଦ ବହୁତ ଟାୟାର୍ଡ଼ ଏତେ ପାହାଡ଼ ଚଢ଼ିକି ମୁଁ ଆସିଛି ଯାହାକି ଆମର ଗୋଟେ ଦୁନିଆର ସବୁଠୁ ଡେଞ୍ଜର ଜାଗାରେ ଯାହାକି ଆଜି ମୁଁ ଅଛି ରାତି ବିତାଉଛି ଜାଣିନି ମୋ ସାଙ୍ଗରେ କ'ଣ ହେବ ଆଉ ମୋତେ ଭୋକ ପ୍ରବଳ ମୁଁ ରାତି ତ ଖାଇବା କେଉଁଠୁ ମୁଁ ଖୋଜିପାରିବିନି ତ ମୁଁ ଆର୍ମିରେ ଥିଲାବେଳେ ମୁଁ ଶିଖିଛି କି ଆପ୍ ରାତ ଗୁଜାରନେ କିଲେ ଖାନେ କିଲେ କୁଛ ବି ନେଇଦେବ ସେ ହିନ୍ଦୀରେ କହିଦେଲା ହେଲା ଯେଉଁ ରାତିରେ ଯଦି ଖାଇବା ପାଇଁ ଯଦି କିଛି ନଥିବ ତାହେଲେ ଆର୍ମିରେ ଶିଖାଇଛି ଯେ ବ୍ୟାଗ୍ରେ କମସେ କମ୍ ଗୋଟେ ଆପି ଲିଚି ରଖିଥିବ ଦେଖନ୍ତୁ ଲିଚି ଏଇଟା ମାନେ ପିଇକି ମୁଁ ଆଜି ରାତି ମେଣ୍ଟେନ୍ କରିବା ପାଇଁ ଅଛି ତ ଆପଣ ଦେଖନ୍ତୁ ଆଉ ମୁଁ ଏତେ ବଡ଼ ଜଙ୍ଗଲ କେମିତି ଆଜି ଦିନ କାଟୁଛି ଏତେ ଭୟଙ୍କର ରାତି ଭିତରେ ଆଉ ମୋତେ ଏଇ ଜଙ୍ଗଲରେ ଡର ବି ଲାଗୁଛି ଭାଇ ମୋତେ ଟିକେ ଦେଉନ ଓ ସରି ମୁଁ କହିବା ପାଇଁ ଭୁଲି ଯାଇଥିଲି ମୋ କ୍ୟାମେରାମ୍ୟାନ୍ ବି ମୁଁ ତତେ ପଠେଇଲା କିଏ କିଏ ମୋତେ ତ ପଠେଇଛନ୍ତି ମୁଁ ତୁମର ଜଙ୍ଗଲରେ ଭିଡ଼ିଓ କରିକିନି ମୁଁ ମୋର ବୁଲିବାଲିକି ଯିବି ତତେ କିଏ ପଠେଇଲା ପୁଣି ଚ୍ୟାନେଲ ହେଲେ ପଠେଇଲା ଭାଇ ଏ ଚ୍ୟାନେଲ ନହେଲେ ତତେ ପୁଣି ପିଇବୁ ଟିକେ କହୁଛୁ ହଁ ନାଇଁ ଟିକେ ପିଇଦେ ଧନ୍ୟବାଦ ଭାଇ ଧନ୍ୟବାଦ ଆଉ ମୋତେ ବହୁତ ଶୀତ ବି ଲାଗିଲାଣି ତା ସାଙ୍ଗେ ମୁଁ ଥଣ୍ଡା ଲିଚି ବି ପିଇଦେଲି ବହୁତ ଶୀତ ଲାଗିଲାଣି ବର୍ତ୍ତମାନ ମୋତେ ଶୀତରୁ ବଞ୍ଚିବା ପାଇଁ ଅଛି ତ ମୁଁ ଏବେ ଯାଇକି ମୋ ଶୋଇବାର ବନ୍ଦୋବସ୍ତ ଆଉ ଶୀତରୁ ବଞ୍ଚିବାର ବନ୍ଦୋବସ୍ତ ମୁଁ ଏବେ ବର୍ତ୍ତମାନ ଯାଇକି ଲିଚି ପିଇ ସାରିଲା ପରେ ମୁଁ କରିବି ବହୁତ ଜୋର ଲାଗିଲାଣି ମୁଁ ବର୍ତ୍ତମାନ କାଠ ଗୁଣ୍ଟଉଛି ମୁଁ ନିଆଁ ଲଗେଇକି ମୁଁ ଶୀତରୁ ବଞ୍ଚିବା ପାଇଁ ଚେଷ୍ଟା କରିବି ଦେଖନ୍ତୁ ଇଏ ହେଉଛି କାଠ ଶୁଖିଲା କାଠ ଆପଣ ଧ୍ୟାନ ରଖନ୍ତୁ ଆପଣ କେବେ ରାତିରେ ଏମିତି ଫସି ଯାଇଥିଲେ ଶୁଖିଲା କାଠ ୟୁଜ୍ କରିବେ କେବେ ବି ହେଲେ କଞ୍ଚା କାଠ ୟୁଜ୍ କରିବେନି କଞ୍ଚା କାଠ ୟୁଜ୍ କଲେ ଆପଣଙ୍କୁ ମୂର୍ଖ ବୋଲି କହିବେ ବି କେୟାରଫୁଲ୍ ମୁଁ ବହୁତ କାଠ ସଂଗ୍ରହ କରିନେଇଛି ଆଜି ରାତିଟା ଏଇଠି ଶୀତରୁ ବଞ୍ଚିବା ପାଇଁ ଆପଣ ଦେଖୁଥିବେ ମୋ ପାଖରେ ବହୁତ କାଠ ଅଛି ଯାହାକି ମୁଁ ରାତି ଯାକ ଶାନ୍ତିରେ ଶୋଇପାରିବି ଆସନ୍ତୁ
ରଖିଦେବେ। ଠିକ୍ ଅଛି, ତ ଆମେ ଏବେ ନିଆଁ କେମିତି ଆଣିବା, ଆମେ କେମିତି ନିଆଁ ଆଣିବା, ଆପଣ ଯେବେ ଜଙ୍ଗଲରେ ଫସି ଯାଇଥିବେ ଆପଣ ନିଆଁ କେମିତି ଆଣିବେ, ମୁଁ ବହୁତ ଟେକ୍ନିକ୍ ଆଇଡ଼ିଆ ଶିଖିଛି। ମୁଁ ଯେତେବେଳେ ମୋ ଟ୍ରେନିଂରେ ଥିଲି ମୋତେ ଶିଖା ହେଇଥିଲା ଯେ ଆପଣ ତିନି ଥର ତାଳି ମାରିଲେ କି ତିନି ଥର ସିଟି ମାରିଲେ ସେ ନିଆଁ ଜଳିଯିବ ବୋଲି। ତ ଦେଖିବା ବର୍ତ୍ତମାନ ଆମେ ଟ୍ରାଏ କରିବା ସେ ତିନି ଥର ତାଳି ମାରିଲେ ନିଆଁ ଲାଗୁଛି କି ନାହିଁ। ଓକେ, ଏକ ଦୁଇ ତିନି। ବର୍ତ୍ତମାନ ବୋଧେ ଜାଣି ହେଉନି, ମୋ ଫର୍ମୁଲା ବୋଧେ ଭୁଲ ଅଛି, ମୁଁ ଆଉ ଥରେ ଟ୍ରାଏ କରୁଛି। ଏକ ଦୁଇ ତିନି, ଏକ ଦୁଇ ତିନି, ଫୁସ୍ ଫୁସ୍ ଫୁସ୍, ଏକ ଦୁଇ ତିନି। ବୋଧେ ମୋ ଫର୍ମୁଲା କିଛି ଭୁଲ ଅଛି ନିଆଁ ଜଳିବା ପାଇଁ। ଯେତେବେଳେ ଆପଣ ଆଉ ଟେକ୍ନିକ୍ ଆମେ ଶିଖିଛୁ, ବହୁତ ଇଜିଲି ଟେକ୍ନିକ୍ ଗୋଟେ ଶିଖିଛୁ ଆମେ, ଯଦି ଆପଣ ଏକ ଦୁଇ ତିନି, ଏକ ଦୁଇ ତିନି, ଏକ ଦୁଇ ତିନି, ଏକ ଦୁଇ ତିନି କରି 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 ଯଦି ଆପଣ ବିରକ୍ତ ହେଇଗଲେ ତ ଡେଫିନେଟଲି ଆଉ ଗୋଟେ ଆଇଡ଼ିଆ ଶିଖିନି। ଚିନ୍ତା କରିବେନି, ପକେଟରୁ ମାଛି ସେମାରେ ଏମିତି ଖୋଜି ପମ୍ପ ଟାଣିବେ, ଏମିତି ଖୋଲିବେ, ଦେଖିବେ କେତେ ସୁନ୍ଦର ନିଆଁ ଜଳିଗଲା। ଆପଣ ଏମିତି ଟ୍ରାଏ କରି ଦେଖନ୍ତୁ, ଆପଣଙ୍କର ନିଶ୍ଚିନ୍ତ ମାଚିସ୍ରେ ନିଆଁ ଜଳିବ। ବର୍ତ୍ତମାନ ଏବେ ମୁଁ ଟିକେ ରେଷ୍ଟ ନେବି, ଶୋଇବି ଟିକେ, କାହିଁକିନା ସକାଳୁ ଉଠିଲେ ମୁଁ ମୋ ଖାଇବା ବନ୍ଦୋବସ୍ତ କରିବି ପ୍ରଥମେ। ଠିକ୍ ଅଛି, ଖାଉ ଖାଉ ରେ ଭାଇ, ମୋର ଭିଡ଼ିଓ ଭିଡ଼ିଓ କରିବା ଦରକାର ନାହିଁ ରେ ଭାଇ। ହେ କ୍ୟାମେରା ଭାଇ, ତୋ ଜୀବନକୁ ଯଦି ବଞ୍ଚାଇବାର ଅଛି ବୋଲେ ଭାଇ ତୁଇ ତୋ ଘରକୁ ଯା, ମୁଁ ମୋ ଘରକୁ ଯାଉଛି ଭାଇ।